नमस्कार जय जगन्नाथ जय माँ दुर्गा वेलकम टू द मंत्री ब्लॉग आउट न ब्लॉग आपण मानक स्वागत करुच्ची। तो आप ब्लॉग देखिले ही जापर आज ब्लॉग रे कौन अच्छी तो थंबनेल देखिक आप तो थंबनेल देखी सारी थे ऑलरेडी। तो चलो तो स्टार्ट करवा आज ब्लॉग को। तो लेट्स गो। अरे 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 आम फिटिंग मम्मी घर मोर कड़े बाहरछु ना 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 आम चलू मामू घर। तो मामू घर चलुचु आम तो कहीं एत बाट बुलाणी पड़ा जेहेतु नई बढ़ी आसी नदी बढ़ी खोली जाए तो नदी माड़ी आसला। तो ये गोटे सर्टकट रास्ता था जो 15 मिनट रास्ता था सेठी घंटाकर रास्ता पड़ा। तो बुलिक जाऊ पड़ा बांकी पटे। तो बांकी पटे बुली बुली गलु तो बाटर कामरिया भाई मैंने जाऊँगी। तो कहीं श्रावण मास पशिगला तो जेहेतु प्रथम सोमवार महादेव प्रथम पाई तो प्रथम सोमवार कामरिया भाई मैंने पानी भार नहीं जाऊँगी। तो देखिए कि कामरिया भाई मैंने पानी सुंदर ଭଲ ଅଛ ଯା जन्म कर तो आई टी हसुँच बहुत कहीं कैमेरा के आसी ना से हसुँच। तो मुझे तुम टे खाई कह सी मीठा खाया नाराज किंतु टोटाली खाइले कहते पसंद न मीठा। तो मत दीटा मीठा खुआइले तो आई नखरानी खाली खाई चलती छाड़ी दिन पर आसी घर खाई चलती। मामूर माइंड सन्ध्या होगा आसवा तो आम लेट होगा कहीं सन्ध्या समय बाहर तो सन्ध्या होगा आसु आसु। तो यहाँ आउ जन मामू घर मजा आउ जन भाई मजा 3 भाई से मामूर मझिया पुओ मैंने से मझिया मोर घर यहाँ तो माई कि ना कहीं सेपट आमर गाई अच्छी तो सेपटा गोटे घर अच्छी से नहांती शायद तो यह घर आसिले देखिए।
ଆସିଗଲା ସୁଇଟି ସେଠି ମମି ଆଉ ସବୁ ମମିଙ୍କର ମାନେ ମାମୁଁ ଘର ଫ୍ରଣ୍ଟରେ ମାଉସୀ ଘର ସବୁ ଅଛନ୍ତି ମାମୁଁ ମାଇଁ ସମସ୍ତେ ମମି ତାଙ୍କ ସାଙ୍ଗେ ଦେଖାହେଲେ ତ ଇଏ ହେଉଛି ଆମ ଭାଇର ପୁଅ ମାନେ ସେ ଯେଉଁ ମାଇଁ ଦେଖାଉଛନ୍ତି ସେମିତି ଯେଉଁ ଗଲେ ମାଇଁ ତାଙ୍କ ନାତି ଏବେ ମୋ ଭାଇଙ୍କର ପୁଅ ହେବ ମୋ ପୁତୁରା ତ ଏଇ ଘରଟା ଯେଉଁ ଦେଖାଉଛି ତାଙ୍କ ହେଉଛି ଆମ ମାମୁଁଙ୍କ ଘର ବଡ଼ ମାମୁଁଙ୍କ ଘର ତ ଏଇ ଯେଉଁ ପିଲାଟା ଯେଉଁ ଠିଆ ହେଇଛି ଏ ବଡ଼ ମାମୁଁଙ୍କ ପୁଅର ପୁଅ ମାନେ ଇଏ ବି ମୋର ଗୋଟେ ପୁତୁରା ହେବ ତ ଏସବୁ ତାଙ୍କ ଘର ଦେଖିପାରୁଥିବେ ସେ ସବୁ ବସି ଭାଉଜ ଯାଉଛନ୍ତି ତ ସେଠି ଅଛନ୍ତି ମୋ ମାମୁଁ ଅଛନ୍ତି ବଡ଼ ମାମୁଁ ଆଉ ଇଏ ହେଉଛନ୍ତି ସୁବର୍ଣ୍ଣାନୀ ମୋର ଗୋଟେ ଭଉଣୀ ମାମୁଁଙ୍କର ଝିଅ ବଡ଼ ଝିଅ ସରି ମଝିଆ ଝିଅ ମାଇଁ ଆସିଗଲେ ମାମୁଁ ଆଉ ମାଇଁ ଆଉ ଇଏ ହେଉଛନ୍ତି ମୋ ମାମୁଁ ବଡ଼ ମାମୁଁ ବଡ଼ ମାଇଁ ତ ରାଉଳ ଘରରେ ଫାଷ୍ଟ ବଡ଼ ପୁଅ ମଜାଙ୍କ ଭାଇଙ୍କର ବଡ଼ ପୁଅ ବଡ଼ ମାମୁଁ ମାଇଁ ଆଉ ଏଠି ତାଙ୍କ ଫ୍ୟାମିଲି ପୁରା ତ ଏଇ ଭାଉଜଙ୍କର ସେ ଯେଉଁ ମାମୁଁଙ୍କ ପୁଅର ଝିଅ ଇଏ ସାନ ଝିଅ ଛୋଟ ଝିଅଟା ହେଇଛି ପୁଅଟା ଦେଖେଇଲି ଏ ସାନ ଝିଅ ଆଉ ଏଇ ମାମୁଁ ମମି ତାଙ୍କ ଘର ହେଇଛି ନୂଆ ତ ସେ ଛାତ ଉପରକୁ ଆସିଥିଲୁ ମାମୁଁଙ୍କ ପୁଅର ପୁଅ ଇଏ ବଡ଼ ଇଏ ତାଙ୍କ ପୁଅ ଭାଇ ଏବେ ଏ ଯେଉଁ ଭାଉଜ ଅଛନ୍ତି ଆଉ ଇଏ ତାଙ୍କ ଝିଅ କହିଥିଲି ଏସବୁ ମାମୁଁଙ୍କ ଘର ମୁଁ କହିଥିଲି କି ମୋ ଅଜାଙ୍କର ତିନି ଭାଇରୁ ଫାଷ୍ଟ ହେଉଛନ୍ତି ଜଣେ ଅଜା ଅଛନ୍ତି ସେ ଅଜା ତାଙ୍କର ପୁଅ ହେଉଛନ୍ତି ତିନି ଭାଇ ତାଙ୍କର ତିନିଟା ପୁଅ ତ ସଭା ସାନ ଯେଉଁ କହିଥିଲି ବଡ଼ ମାମୁଁ ଆଉ ମଝିଆ ମାମୁଁ ସଭା ସାନ ମାମୁଁ ଇଏ ହେଉଛନ୍ତି ସଭା ସାନ ମାମୁଁ ଆଉ ସେଠି ସାନ ମାଇଁ ତ ତାଙ୍କ ଘର ଏସବୁ ଆଉ ମୋ ସାନ ମାଇଁ ତ ସବୁ ମାଇଁ ମୋର ସବୁ ମାଇଁ ମୋ ବହୁତ ବେଟର ମାଇଁ ସବୁ ମାଇଁ ମୋତେ ବହୁତ ଭଲ ପାଆନ୍ତି ତ ସ୍ନେହ ଦିଅନ୍ତି ଆମ ଦୁଇ ଭାଇଙ୍କୁ ଯେତେବେଳେ ବି ମାମୁଁ ଘର ଯାଉ ମାଇଁଙ୍କ ପାଖରେ ସବୁବେଳେ ସାନ ମାଇଁ ବଡ଼ ମାଇଁ ମଝିଆ ମାଇଁ ଆଉ ଯେତେବେଳେ ମାଇଁ ମୋର ସବୁ ଯେହେତୁ ମୋ ମାମୁଁ ସବୁ ସଭା ସାନ ମାମୁଁ ତ ଲେଟ୍ରେ ମ୍ୟାରେଜ୍ ହେଲା ମାମୁଁଙ୍କର ତ କାହିଁକି ନା ଏମାନଙ୍କ ପାଖରେ ମୁଁ ଚଳିଛି ବହୁତ ମାନେ କ୍ଲୋଜଲି ମିଶିଛି ମୋ ମାମୁଁ ମାଇଁଙ୍କ ପାଖରେ ତ ବହୁତ ପ୍ୟାର କରନ୍ତି ବହୁତ ଭଲ ପାଆନ୍ତି ତ ତାଙ୍କ ପାଖରେ ରହିଯାଇଛି ସବୁ ମୋ ପୁତୁରା ଝିଆରୀ ଏମାନେ ସମସ୍ତେ ମୋ ପାଖରେ ବସୁଛନ୍ତି କାହିଁକିନା ଯେତେବେଳେ ଗଲେ ମୋ ଝିଆରୀ ପୁତୁରା ହେଉଛି ସମସ୍ତଙ୍କ ପାଖକୁ ଆସନ୍ତି ମୋତେ ବହୁତ କ୍ଲୋଜଲି ମିଶିବାକୁ ଭଲ ଲାଗେ ମୋ ସାଙ୍ଗରେ ତ ମୋ ସାଙ୍ଗରେ ଖେଳୁଛନ୍ତି ଦେଖିପାରୁଥିବେ तेरा नाम क्या है पढ़ाई कर रही तू पढ़ाई क्या क्या पढ़ाई कर रही क्या आता है तू और कुछ कौन सा क्लास है तेरा क्या उदय शिशु मंदिर में किधर बाजार में स्कूल का नेम क्या है स्कूल का नाम क्या पता नहीं है तेरे को स्कूल का नेम क्या है मालूम नहीं तू पढ़ाई क्या कर रही है स्कूल जेजेमाना तेरी चालीसी टाका नोकझोक चलছি दुष्ट प्रबल दुष्ट तो सान माई स्नाक्स रेडी कर कहले कि दिन पर आस मोर से जानते से सान माई पकड़ी छाणुंट आईटा किचेन मामू माई तो देखिपारे आपने
ମାଇଙ୍କର ପକୋଡ଼ି ଭାରି ଟେଷ୍ଟ କାହିଁକିନା ମୁଁ ଆଗରୁ ବହୁତ ଥର ଖାଇଛି ଏଇଟା ମାଇଙ୍କର କିଚେନଟା। ଆଉ ମାଇଙ୍କର ଦେଖୁଛନ୍ତି ମାଇ ପକୋଡ଼ି ଛାଣୁଛନ୍ତି ମାନେ ବହୁତ ଥର ମାଇଙ୍କର ହାତ ତିଆରି ପକୋଡ଼ି ଖାଇଛି ବହୁତ ଟେଷ୍ଟ ମାଇଙ୍କର ପକୋଡ଼ି। ଆଉ ଦେଖୁଛେ ସ୍ନାକ୍ସ ରେଡ଼ି ହେଇଗଲା ଫାଇନାଲି ଇଏ ହେଉଛି ମାମୁଙ୍କ ପୁଅ ଗଲା ଯିଏ ଆଉ ସାନ ପୁଅ ଆଉ ଆମେ ସବୁ ଏଠି ବସି ପଡ଼ିଲୁ। ସାନ ପୁଅ ଏଠି ବସିଛି ମୋ ପଛପଟେ ମୋଠୁ ସାନ ସେ ଆଉ ଏସବୁ ବସି ପଡ଼ିଲୁ ଖାଇବା ପାଇଁ। ଆଉ ଇଏ ହେଉଛି ଦୁଷ୍ଟ ପ୍ରବଳ ଇଏ କରୁଛି ନୋକଜୋକ ଚାଲିଛି କାହିଁକିନା ସିଏ ମମିର ଯେହେତୁ ନାତି ହେବ ନୋକଜୋକ ଚାଲିଛି। ଆମ ଝିଅ ତାର କେମିତି ହେଉଛନ୍ତି ଦେଖିପାରୁଛି। ଶୋଇଟି କ୍ଷୀର ପିଉଛି ଆଉ ତୁ ମୁଁ ତୁ ସତରେ ହଁ ମୁଁ ପୁଅର କେମିତି ହେଉଛନ୍ତି ଦେଖିପାରୁଛି। ଆଉ ସେ ତାଙ୍କର ଚାଲିଛି ତାଙ୍କ ଭିତରେ କ'ଣ କଳି ଝଗଡ଼ା ଲାଗିଛନ୍ତି ଛୋଟବେଳେ ତ ସେମିତି ହୁଏ। ମୁଁ ବି ଛୋଟବେଳେ ଏମିତି ଆମ ଭାଇ ଭଉଣୀ ହେଇଥିଲୁ ତ ସେ ଝିଆରୀ ପୁତୁରା ଦୁଇ ଜଣ ହେବେ ଆମ ମାମୁଙ୍କର ଝିଅ। ତ ମଝିଆ ମାମୁଙ୍କ ଘରକୁ ଆସିକି ଫେରିକି ଯାଇଥିଲୁ ମାଇଁ ଆଉ ମାମୁଁ ଆଉ ମାଇଁ ମାମୁଁ ବହୁତ ଖୁସି। ଆଉ ମାଇଁ ମୋତେ କ୍ଷୀର ଦେଲେ ମୁଁ କହିଲି ଛାଣିବି ପକୋଡ଼ି ଛାଣିବି ଇଏ କରିବି ସେ କରିବି ମୁଁ କହିଲି ନାଇଁ ମାଇଁ ଆଉ ଆମେ ଖାଇକି ପଳେଇ ଆସିଥିଲୁ ଆଉ ଏଥିରୁ ଖାଇଲିନି କ୍ଷୀର ପିଇକି ପଳେଇ ଆସିଲି। ତାପରେ ଆସିଗଲୁ ଆଉ ଜଣେ ମାମୁଙ୍କ ଘରକୁ ଆସିଥିଲୁ ସିଏ ସେଠୁ ଉଠିକି ପଳେଇ ଆସିଛନ୍ତି ଆଉ ଗୋଟେ ଜାଗାରେ ରୋଡ଼ ସାଇଡ଼୍ରେ ତାଙ୍କ ଘର। ତ ମାଇଁ ଜାଣିପାରିଲେ ଫାଷ୍ଟ କଲିଂ ବେଲ୍ ମମି ମାରିଲେ ତ ମାଇଁ ଭାବିଲେ ଆଉ କିଏ ଆସିଛନ୍ତି ବୋଲି ପଳେଇଲେ ଘରକୁ ଫେରିକି ଫିର୍ ବି ଆଉ ଥରେ କଲିଂ ବେଲ୍ ମାରିଲୁ ତ ତାଙ୍କ ଆସିଲେ। ଆଉ ଏଠି ଲିପୁ ଭାଇ ମୋ ମାମୁଙ୍କର ସାନ ମଝିଆ ପୁଅ ତ ମାମୁଁ ମାଇଁଙ୍କୁ ଫାଇନାଲ୍ ଦେଖା କରିଦେଲୁ। ମାମୁଁ ମାଇଁଙ୍କ ଘରେ ଥଣ୍ଡା ପିଇଲୁ ଥଣ୍ଡା ପିଇ ଦେଇକି ମାମୁଁ ମାଇଁଙ୍କର ରିଟର୍ନ କଲୁ। ତ ନାଇଟ୍ ଡିନର୍ ପାଇଁ ମାଇଁ ରେଡ଼ି କରିଦେଇଥିଲେ ଖାଇବା ତ ମାମୁଁ ଡିନର୍ରେ ଖାଇଲୁ ଯେହେତୁ ରାତି ଗଲା ଯାଇପାରିଲୁନି। ତ ଏଇଠି ବ୍ଲଗ୍ଟି ଏଣ୍ଡ ହେଇନି ସେକେଣ୍ଡ ପାର୍ଟ ଆସୁଛି ୟାର ବି ତ ସେକେଣ୍ଡ